ହଁ ଦର୍ଶକ ବନ୍ଧୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ମ, କେତେ ସୁନ୍ଦର ଲାଗୁଛି ଏ ଫୁଲ। ଦେଖନ୍ତୁ କେତେ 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 ଫୁଲ ଫୁଟିଛି ଆଜି, କେତେ ଫୁଲ ଫୁଟିଛି, ବହୁତ ଫୁଲ ଫୁଟିଛି। ଏ ଫୁଲଟା ଯଦି ଏମିତି ବର୍ଷ ସାରା ଫୁଟନ୍ତା ନା, କେତେ ବଢ଼ିଆ ଲାଗନ୍ତା। ଠାକୁରଙ୍କର ସର୍ଜନା ଋତୁ ଅନୁଯାୟୀ ଫୁଲ ଫୁଟେ। ଏ ଫୁଲ କେବଳ ଆଶ୍ୱିନ ଆଉ କାର୍ତ୍ତିକ 2 ମାସ ହିଁ ଫୁଟେ, ଆଉ ଫୁଟେ ନା। ପୁଣି ବର୍ଷ ସାରା ଯେମିତି ରହିଯାଏ ଗଛଟା, ପତ୍ର କଅଁଳି କଅଁଳି ଥାଏ, ପୁଣି ଆଶ୍ୱିନ କାର୍ତ୍ତିକ ହେଲେ ଫୁଟେ। କେତେ ଭଲ ଦିଶୁଛି ଦେଖନ୍ତୁ ଆଜ୍ଞା। ଯଦି ଏ ଫୁଲଟା ଏମିତି ବର୍ଷ ସାରା ଫୁଟନ୍ତା ନା, କେତେ ଶାନ୍ତି ଲାଗନ୍ତା, କେତେ ଖୁସି ଲାଗନ୍ତା। ସବୁଦିନ ଆମେ ଠାକୁରଙ୍କୁ ଦିଅନ୍ତେ। ଫୁଲଟା ଦେଖିଲେ ଏମିତି, ତା ପଛପଟଟା ବି ଦେଖନ୍ତୁ ଅଳ୍ପ ଟିକେ ଟିକେ ଝାପ୍ସା ଗୋଲାପୀ। ଇଏ ଧୀରେ ଧୀରେ 11ଟା ବାଜିଲେ ଆଂଶିକ ଭାବରେ ଗୋଲାପୀ ହେବ, 3ଟା ବେଳକୁ ପୁରା ଗୋଲାପୀ ହେଇଯିବ, ଆଉ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ପୂର୍ବରୁ 5:30 ବେଳକୁ ଏ ଧୀରେ ଧୀରେ ମୁଦ୍ରିତ ହେଇଯାଏ। କେତେ ବଢ଼ିଆ ଲାଗୁଛି। ଯଦି ଏ ଫୁଲକୁ ସଂରକ୍ଷିତ କରି ରଖି ହୁଅନ୍ତା ନା, କେଉଁଠି ହେଲେ ଆମେ ରଖିଦିଅନ୍ତୁ, କିନ୍ତୁ ଏ ତ ସଂରକ୍ଷିତ କରି ରଖିହେବନି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ଯେଉଁ ଫୁଲ କଥା ମୁଁ କହୁଥିଲି ନା, ସକାଳେ ତ ଆପଣଙ୍କୁ ଦେଖେଇଥିଲି, ସେ ଫୁଲ ସକାଳେ କେତେ ଧଳା ଦିଶୁଥିଲା। ଏବେ ଦେଖନ୍ତୁ ଦ୍ୱିପହରେ ଟିକେ ଅଳ୍ପ ଅଳ୍ପ ଗୋଲାପୀ ହୁଏ। ଏବେ ଦେଖନ୍ତୁ ଗଛରେ ସେ ଫୁଲଟା ଅଛି। ସକାଳେ ଗଛରେ ଦେଖେଇଥିଲି ଧଳା ଦିଶୁଥିଲା, ଏବେ ସେ ଗଛରେ ବି ଅଛି। ତୋଳନ୍ତୁ କିମ୍ବା ଗଛରେ ଥାଉ, ତୋଳିଦେଲେ ବି ଏମିତି ଦେଖାଯାଏ। ଧୀରେ ଧୀରେ 11ଟା ବାଜିଲେ ଅଳ୍ପ ଗୋଲାପୀ ହୁଏ। ଏବେ 4:30 ଟାଇମ୍ ହେଲାଣି, ପୁରା ଗୋଲାପୀ ହେଇଯାଇଛି। ଦେଖନ୍ତୁ ଆଉ ଟିକେ ପରେ ଯେତେବେଳେ ସନ୍ଧ୍ୟା ହେବ, ସେ ଫୁଲଟା ପୁଣି ମୁଦ୍ରିତ ହେଇଯିବ। କେମିତି ହେଇଯିବ ଦେଖନ୍ତୁ। ଏ ଯେମିତି କଢ଼ ହେଇଛି ଗଛରେ, ଏ ଯେଉଁ କଢ଼ ହେଇଛି ଦେଖନ୍ତୁ, ଏ ଯେଉଁ କଢ଼ ହେଇଛି, କଢ଼ଟା ଆଜି ଧଳା ଦିଶୁଛି। ଏମିତି ରହିଲା କଢ଼ କାଲି ସକାଳକୁ ଧଳା ହେଇକି ଫୁଟିବ। ତାପରେ ସନ୍ଧ୍ୟା ହେଲେ ଏଇ ଯେଉଁ ଫୁଲଟା ଫୁଟିଛି, ଏଇଟା ଯେମିତି ମୁଦ୍ରିତ, ଏଇଟା ଯେମିତି ମୁଦ୍ରିତ ହେଇଯାଇଛି, କଢ଼ଟା ଯେମିତି ବନ୍ଦ ହେଇକି ଅଛି, ଅଳ୍ପ ଖୋଲା ଅଛି, ସେମିତି ଏ ଫୁଲଟା ଯେତେବେଳେ ସନ୍ଧ୍ୟା ହେବ ସେତେବେଳେ ପୁରା ମୁଦ୍ରିତ ହେଇଯିବ। ଏଇ ଖୋଲା ଫୁଲଟା ଏଇଭଳି ହେଇଯିବ, କିନ୍ତୁ ଇଏ ଧଳା ଅଛି, ଫୁଲ ଫୁଟିବ, ସେ ଗୋଲାପୀ ହେଇଯାଇଥିବ, ପୁରା ମୁଦ୍ରିତ ହେଇଯାଇଥିବ। ଦେଖିବେ ସନ୍ଧ୍ୟାରେ ଆପଣଙ୍କୁ ପୁଣି ମୁଁ ଦେଖେଇବି ସେ ଫୁଲକୁ କେତେ କଢ଼ ହେଇଛି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା, ଫିଟାଇ ଦେଉଛି ଓଢ଼ଣା ଯୋଷା ରସାର ଉଷା। ଭୋର ହୋଇ ଆସିଲାଣି, ପୁରା ରାତି ପାହିନି, ପ୍ରଭାତ ଧୀରେ ଧୀରେ ହେଇ ହେଇ ଆସୁଛି। ଦେଖନ୍ତୁ ମୁଁ କାଲି ଦେଖାଉଥିଲି ନା, ଏଇସବୁ ଫୁଲ ଗୁଡ଼ା ଯାହା ଫୁଟିଛି ସବୁ କଢ଼ ହେଇଥିଲା। କେତେ ବଢ଼ିଆ ଫୁଲ ଫୁଟିଛି, କେତେ ବଡ଼ ବଡ଼ ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଫୁଲ ଫୁଟିଛି। ତାକୁ ଏବେ ଆମେ ତୋଳି ନେଇଯିବୁ। ଦେଖନ୍ତୁ ସବୁଆଡ଼େ ଫୁଟିଛି ଏ ଫୁଲ। ମୁଁ ତ ତା ନାଁ କହୁନି, ପ୍ରାୟ ଅଧିକାଂଶ ଲୋକଙ୍କ ବାଡ଼ିରେ ଅଛି। ଆଉ କାଲି ଯେଉଁ ଫୁଲଟା ଆପଣଙ୍କୁ ଦେଖାଉଥିଲି ନା, ଏବେ ଦେଖନ୍ତୁ ଏ ଫୁଲଟା ଧଳା ଦିଶୁଛି। କାଲି ମୁଁ କଢ଼ ଦେଖାଉଥିଲି। ଠିକ୍ ଯେମିତି 11ଟା ବାଜିବ, ଇଏ ଧୀରେ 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 ଗୋଲାପୀ ହେଇ ଆସିବ। ଅଳ୍ପ ଅଳ୍ପ ଆଂଶିକ ଗୋଲାପୀ ହେଇ ହେଇ ଶେଷରେ ସନ୍ଧ୍ୟା ବେଳକୁ ପୁରା ଏକଦମ ଗୋଲାପୀ ହେଇଯିବ। ଆଉ ଗୋଲାପୀ ଫୁଲଟା ସନ୍ଧ୍ୟାରେ ମୁଦ୍ରିତ ହେଇଯାଏ, ମୁଁ କହୁଥିଲି ନା। ଦେଖନ୍ତୁ 11ଟାରୁ 2ଟା 3ଟା ଭିତରେ ସେ ପୁରା ଗୋଲାପୀ ହେଇଯାଏ। ଏବେ ଦେଖନ୍ତୁ ଏ ଫୁଲଟା କେମିତି ମୁଦ୍ରିତ ହେଇଯାଇଛି। କାଲି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଦେଖିବା ପାଇଁ ଆଉ ମନେ ନଥିଲା। ଏବେ ଦେଖନ୍ତୁ ଗଛରେ ବି ଅଛି। ଏବେ ସେ କାଲିର ସେ ଫୁଲଟା ଆଜି ମୁଦ୍ରିତ ହେଇଯାଇଛି, ଆଉ ସେ ଫୁଟିବନି, ଆଜି ମୁଦ୍ରିତ ହେଇଯାଇଛି। ସେଇ ଗଛରେ ଦେଖନ୍ତୁ ଏଇ ଫୁଲ ସବୁ ଆଜି ଧଳା ହେଇକି ଫୁଟିଛି। ଦେଖନ୍ତୁ ସେଇ ଗଛର ଫୁଲ ଦେଖିଲେ ନା, ଇଏ ମୁଦ୍ରିତ ହେଇଯାଇଛି, ଗୋଲାପୀ ହେଇଯାଇଛି, ଆଉ ଏ ସବୁ ଧଳା ହେଇଛି। କେତେ ବଢ଼ିଆ ଲାଗୁଛି। ଏବେ ସବୁ ଫୁଲ ତୋଳା ହେବ। ଏ ଫୁଲର ନାଁ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଦେଖନ୍ତୁ ଫୁଲଟା ଯେତେବେଳେ ଧଳା ଥିଲା ମୁଁ ଦେଖେଇଥିଲି, ଏବେ ଯେମିତି ଫଗୁ ଅବିର ସିନ୍ଦୁର କେଉଁଠି ପକେଇ ଦେଇକି ଛିଞ୍ଚାଡ଼ି ଦେଲା ପରେ ଝାପ୍ସା ଦିଶେ, ସେମିତି ଫୁଲଟା ବର୍ତ୍ତମାନ ଝାପ୍ସା ଗୋଲାପୀ ଦିଶୁଛି। ଧୀରେ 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 ଗୋଲାପୀ ହେଇ ଆସୁଛି। ୟାର ପଛପଟଟା ଦେଖନ୍ତୁ, ୟା ପଛପଟଟା ଟିକେ ଗୋଲାପୀ ଅଂଶ ରହିଛି, ଟିକେ ଅଧିକ ଗୋଲାପୀ ହେଇଗଲାଣି। ଏବେ ଫୁଲଟା ପୁରା ଝାପ୍ସା ଗୋଲାପୀ ଦିଶୁଛି। ମୁଁ ଆଉ ଟିକେ ପରେ ଦେଖେଇବି। ଆଉ ଟିକେ ପରେ 11ଟା 11:30 ବେଳକୁ ଆଉ ଅଧିକ ଗୋଲାପୀ ହେଇଯାଇଥିବ। ଦେଖନ୍ତୁ ଏବେ ସମୟ 12ଟା, ଫୁଲଟା 3 ଭାଗେ ଗୋଲାପୀ ହେଇଗଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଏକଦମ ଗୋଲାପୀ ହେଇଯିବ, ସନ୍ଧ୍ୟାବେଳକୁ ଜାବି ହେଇଯିବ। ଆଉ ଦେଖନ୍ତୁ ଏ ଫୁଲଟା କେତେ ବଡ଼ ଥିଲା। ଏବଂ ଧଳା ଥିଲା। ଧୀରେ ଧୀରେ ଆପଣମାନଙ୍କୁ ମୁଁ 10:30, 10ଟା ବେଳେ ଦେଖେଇଥିଲି, ତାପରେ 12ଟା ବେଳେ ଦେଖେଇଲି। 10ଟା ବେଳେ ଆଂଶିକ ଲାଲ, ଗୋଲାପୀ କଲର୍ ଥିଲା। ତାପରେ 12:30 ବେଳକୁ ଆଉ ଟିକେ ଗୋଲାପୀ ହେଲା। ଏବେ 3ଟା ହେଇଗଲାଣି, ପୁରା ଗୋଲାପୀ ହେଇଗଲାଣି ଆଉ ମଝି ଟିକେ ଧଳା ଅଛି। ଆଉ ଟିକେ ପରେ ଇଏ ଏକଦମ ଗୋଲାପୀ ହେଇଯିବ। ଆଉ ଦେଖନ୍ତୁ, ଏଇପଟ ପାଖୁଡ଼ା କେମିତି ଧୀରେ ଧୀରେ ମୁଦ୍ରିତ ହେବାକୁ ଆରମ୍ଭ ହେଉଛି। ସନ୍ଧ୍ୟା ବେଳକୁ ପୁରା ଜାବି ହେଇକି କଢ଼ ଭଳିଆ ମୁଦ୍ରିତ ହେଇଯାଇଥିବ। ଏବେ 4ଟା ସମୟ। ଫୁଲଟା ମୁଁ ଦେଖାଉଥିଲି ନା, ଆଜି ଦିନ ସାରା ଥର ଥରକି ଦେଖେଇଛି। ଦେଖନ୍ତୁ, ଫୁଲଟା ଏବେ ଅଧା ମୁଦ୍ରିତ ହେଇଗଲାଣି। ସନ୍ଧ୍ୟା ବେଳକୁ ପୁରା ଏକଦମ ମୁଦ୍ରିତ ହେଇଯିବ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଏବେ ପୁରା ଖୋଲି ଯାଇଥିବା ଫୁଲଟା ପୁରା। ଏବେ ରାତି ପୁରା ହେଇଗଲାଣି, 7ଟା ସମୟ ହେବ। ଏ ଫୁଲଟା ପୁରା କଢ଼ ଭଳିଆ ମୁଦ୍ରିତ ହେଇଗଲା, ଯେମିତି ଏ କାଲି ସକାଳେ ଆଉ ଥରେ ଫୁଟିବ। କିନ୍ତୁ ଫରକ ଏତିକି, ଏ ଯେଉଁ ଫୁଲଟା ଫୁଟିକି ମୁଦ୍ରିତ ହେଇଗଲା, ତା କର ଗୁଡ଼ା ଟିକେ ଝାଉଁଳି ପଡ଼ିଛି, ଆଉ ସିଏ ଦେବ ପୂଜାରେ ଲାଗିବନି। ଫୁଲର ଶେଷ ସମୟ ଆସିଗଲା। ଫୁଲଟାର ପ୍ରକ୍ରିୟା ଦେଖନ୍ତୁ ନା, ଠାକୁର କେମିତି ତିଆରି କରିଛନ୍ତି। ସକାଳେ ପୂର୍ବଦିନ କଢ଼ ହେଇଥାଏ, ତା ପରଦିନ ସକାଳେ ଫୁଟେ। ଧଳାରୁ ଆରମ୍ଭ ହୁଏ ତା ଜୀବନ, ଶୁକ୍ଳରୁ ଆରମ୍ଭ ହୁଏ। ତାପରେ ଧୀରେ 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 କିୟଦଂଶ ଗୋଲାପୀ ଗୋଲାପୀ ହୋଇ ହୋଇ ସେ ପୁରା ଦ୍ୱିପହର 2ଟା 3ଟା ବେଳକୁ ଗୋଲାପୀ ପୁରା ହେଇଯାଏ। ଆଉ ସନ୍ଧ୍ୟା ପରେ ସେ ଧୀରେ ଧୀରେ ମୁଦ୍ରିତ ହେଇ ହେଇ ପୁଣି ସେ କଢ଼ ଅବସ୍ଥାକୁ ଆସିଯାଏ, ସତେ ଯେମିତି ସେ ପୁଣି କଢ଼ ହେଇଛି, କାଲିକି ଫୁଟିବ। ଫରକ ଏତିକି, କଢ଼ଟା ସତେଜ ଥାଏ, କିନ୍ତୁ ଫୁଲଟା ଫୁଟିକି ଜାବି ହେଇଗଲା ପରେ ଦେଖନ୍ତୁ ନା, ତା ଚାରିପଟ କେମିତି ମଳିନ ଦେଖାଯାଉଛି। ଏ ହେଉଛି ଏ ଫୁଲର ଜୀବନ ପ୍ରକ୍ରିୟା। ଆପଣମାନଙ୍କୁ ପ୍ରଶ୍ନ ରହିଲା, ଏ ଫୁଲର ନାଁ କ'ଣ? ପ୍ରାୟ ସମସ୍ତେ ଜାଣିଥିବେ, ଆଉ କିଏ କିଏ ବି ଜାଣିନଥିବେ। ଫୁଲଟି କେଉଁ ଫୁଲ? ମୁଁ ତ ତା ନାଁ କହୁନି, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏ ଫୁଲଟି କେଉଁ ଫୁଲ।